ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି ଅନେକ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆପଣମାନେ ଜାଣିଥିବେ, ପୁରୀର ଜଗନ୍ନାଥ ମନ୍ଦିର ଚାରିଧାମର ଗୋଟିଏ, ଯେଉଁଠାରେ ବିଷ୍ଣୁଙ୍କ ଦଶମ ଅବତାର ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଆଜି ଏପରି ଏକ ସତ୍ୟ ଘଟଣା ଏବଂ ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ବିଷୟରେ କହିବି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। 1985 ମସିହାରେ ଯେବେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ଟିମ୍ ଜଗନ୍ନାଥ ମନ୍ଦିରକୁ ସର୍ଭେ ପାଇଁ ଆସିଥିଲେ, ସେ ସମୟରେ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା ଯେ ଏହି ଟିମ୍ ଦ୍ୱାରା ମନ୍ଦିରର ରତ୍ନଭଣ୍ଡାରର କୋଠରୀ ଗୁଡ଼ିକ ଖୋଲି ତା ମଧ୍ୟରେ ଥିବା ଧନରତ୍ନର ମୂଲ୍ୟାଙ୍କନ କରାଯିବ ଏବଂ ସୁପାରିଶ କ୍ରମେ ଏହି ଟିମ୍ ଯାଇଥିଲେ। ଦ୍ୱାର ପହରେ ପହଞ୍ଚିଥିଲେ ପରେ ତାଙ୍କୁ ଏକ ଭୟଙ୍କର ସର୍ପର ଗର୍ଜନ ସହିତ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥିଲା। ସେଥିପାଇଁ ସେମାନେ ଦ୍ୱାରରେ ଥିବା ଏକ ଫାଙ୍କରେ ଟର୍ଚ୍ଚ ପକାଇ ଅନୁମାନିକ ମୂଲ୍ୟାଙ୍କନ କରି ରିପୋର୍ଟ ଦେଇ ଦେଇଥିଲେ। ପ୍ରାୟ 53 ବର୍ଷ ପରେ 3 ଜୁନ୍ 2018 ମସିହାର ଘଟଣା। ମାନ୍ୟବର ସୁପ୍ରିମକୋର୍ଟ ମନ୍ଦିରର ରତ୍ନଭଣ୍ଡାରର କୋଠରୀ ଖୋଲି ସମ୍ପତ୍ତିର ମୂଲ୍ୟାୟନ କରିବାକୁ ପୁଣି ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥର ମଧ୍ୟ ଆର୍କୋଲୋଜିକାଲ ସର୍ଭେ ଟିମ୍ ସର୍ଭେ ନିମନ୍ତେ ଆସିଥିଲେ। ହେଲେ ପୁଣି ପ୍ରଥମ ଥର ପରି ଏଥର ମଧ୍ୟ ଏକ ରହସ୍ୟମୟ ଘଟଣା ଘଟିଥିଲା, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଏହି ଟିମ୍ କୋଠରୀ ଖୋଲିବାକୁ ଆସିଥିଲେ, ରତ୍ନଭଣ୍ଡାରର ଚାବି ଥୋଲା ହିଁ କୁଆଡ଼େ ଗାୟବ ହୋଇଯାଇଥିଲା ଏବଂ କିଛି ଦିନ ପରେ ପୁଣି କଲେକ୍ଟରଙ୍କ ପାଖକୁ ନକଲି ଚାବି ବାନ୍ଧା ଏକ ଲଫାପାରେ ଆସି ପହଞ୍ଚିଥିଲା। ଏଥର ମଧ୍ୟ ସର୍ଭେ ଟିମ୍ ଦ୍ୱାରା ଦ୍ୱାର ନ ଖୋଲାଯାଇ ଅନୁମାନିକ ଭାବେ ଟର୍ଚ୍ଚ ଲାଇଟ୍ରେ ସର୍ଭେ ସାରିଥିଲେ। ତେବେ କ'ଣ ରହିଛି ଏହାର ରହସ୍ୟ, ଯାହା କେହି ବି ଆଜି ଯାଏଁ ବୁଝିପାରିନାହାନ୍ତି? ଧନରତ୍ନକୁ ଆଜି ଯାଏଁ କେହି ଛୁଇଁ ମଧ୍ୟ ପାରୁନାହାନ୍ତି। ଅତୀତର ମଧ୍ୟ ମୋଗଲ ଶାସକ ଓ ଅନ୍ୟାନ୍ୟ ଶାସକ ଏହାକୁ ଲୁଟ୍ କରିବାରେ ମଧ୍ୟ ବିଫଳ ହୋଇଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ଏହି ରତ୍ନଭଣ୍ଡାରର ରହସ୍ୟ ବିଷୟରେ। ଏହି ରତ୍ନଭଣ୍ଡାରର ଭିତରେ ରହିଛି ଦୁଇଟି କକ୍ଷ। ଗୋଟିଏ ଗର୍ଭ ବା ଭିତର କକ୍ଷ ଓ ଅନ୍ୟଟି ବାହାର କକ୍ଷ କୁହାଯାଏ। ବାହାର କକ୍ଷରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପାଇଁ ସୁନା ଗହଣା ଏବଂ ରତ୍ନ ରହିଛି, ଯାହା ସେବାୟତଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ରଥଯାତ୍ରା ସୁନାବେଶ ଦିନ କଢ଼ାଯାଇ ବିଗ୍ରହମାନଙ୍କୁ ମଣ୍ଡନ କରାଯାଏ। କିନ୍ତୁ କୁହାଯାଏ, ଭିତର କକ୍ଷରେ ରାଜା ମହାରାଜା ଏବଂ ଭକ୍ତଙ୍କ ଦାନ କରାଯାଇଥିବା ରତ୍ନଭଣ୍ଡାର ରହିଛି, ଯାହା ଅନୁମାନ କରିବା କଳ୍ପନା ବାହାରେ। ଏହା ହଜାର ହଜାର ବର୍ଷ ଧରି ବନ୍ଦ ରହିଛି। କୁହାଯାଏ, ନିଜେ ପ୍ରଭୁ ଜଗନ୍ନାଥ ପ୍ରଭୁ ଲୋକନାଥଙ୍କ ଅବତାରରେ ଏହାକୁ ରକ୍ଷା କରୁଛନ୍ତି, ଯାହା ଆଜି ବି ଗୋଟେ ରହସ୍ୟ ହୋଇ ରହିଛି। ଏହାର ରହସ୍ୟ ସାରା ଭାରତ ବର୍ଷକୁ ଆଶ୍ଚର୍ଯ୍ୟ କରିଛି। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।